ରାଗ ଲାଗିବାର ଲାଗିଛି ଶୁଣିଲେ ଭଲ ପାଇବା କଥା। ରାଗ ଲାଗିବାର ଲାଗିଛି ଶୁଣିଲେ ଭଲ ପାଇବା କଥା। ତୁମକୁ କ'ଣ ଲାଗୁଛି ସେ ଫେରି ଆସିବ? ଫେରିବାର ଥାନ୍ତା ନା, ସେ ଯାଇ ହିଁ ନଥାନ୍ତା। ପ୍ରେମ ତିନି ପ୍ରକାର ହୋଇଥାଏ। ପ୍ରେମ ତିନି ପ୍ରକାର ହୋଇଥାଏ। ପ୍ରଥମ, ଭାଗ୍ୟରେ ଯିଏ ମିଳିବ ତାକୁ ପ୍ରେମ କରିବ, ଏହାକୁ ବୁଝାମଣା କହିବେ। ଦ୍ୱିତୀୟ, ତୁମେ ଯାହାକୁ ପ୍ରେମ କରୁଛ ତାକୁ ହିଁ ପାଇଯିବ, ଏହାକୁ ସଫଳତା କହିବେ। ତୃତୀୟ, ତୁମେ ଜାଣିଛ ସେ ତୁମର କେବେ ହୋଇପାରିବ ନାହିଁ, ତଥାପି ତାକୁ ଭଲ ପାଇ ବସିଛ, ଏହାକୁ ହିଁ ପ୍ରକୃତ ପ୍ରେମ କହନ୍ତି। ଜୀବନ ସାରା ବାଟ ଚାଲିବାର ଥିଲା, ଏବେରୁ ତୁମେ ପାଦ ଖସେଇଦେଲ, ଭଲ କଲ। ଜୀବନ ସାରା ବାଟ ଚାଲିବାର ଥିଲା, ଏବେରୁ ତୁମେ ପାଦ ଖସେଇଦେଲ, ଭଲ କଲ। ମୁଁ ତୁମକୁ ହୃଦୟ ଦେଇ ବସିଥିଲି, ତୁମେ ମୋ ହୃଦୟକୁ ହିଁ ଭାଙ୍ଗିଦେଲ, ଭଲ କଲ।